हेलो गाइस आज ही मासी सी चंदन स्टील रॉयल डीजर न्यू सेटअप रे किसी काम चल छी न्यू सेटअप आसपर छी देखन तो मोर रॉयल डीजर पाखे ठिया आई छी काम होई पर जोर से चल छी चलन तो वीडियो देखिया केमती कोन काम चल छी देखन तो हम आ जाई छी चंदन स्टील जेकी अनुकूल शोरूम पाखे रहती गोटे बुलेट शोरूम चलन तो देखिया रॉयल डीजर केमती कोन काम चल छी ତାଙ୍କର ନିଜର ଗୋଟେ ଡିଜି ଅଛି ଚନ୍ଦନ ଭାଇରସ୍ ବୋଲି ଆପଣ ଚାହିଁଲେ ତାଙ୍କୁ ବି କଣ୍ଟାକ୍ଟ କରିକି ପ୍ରୋଗ୍ରାମ୍ କରିପାରିବେ ଆପଣଙ୍କୁ ତାଙ୍କୁ ପାଲ ଗୁଡ଼ାକ ରଖାଇଛି ଆପଣ ଚାହିଁଲେ କଣ୍ଟାକ୍ଟ ବି କରିପାରିବେ ଚନ୍ଦନ ଭାଇରସ୍ ଡିଜିଙ୍କୁ ଏଇ ଦେଖନ୍ତୁ ରୟାଲ ଡିଜି କାମ ଚାଲିଛି ସେ ପଛ ଡିଜାଇନ୍ ନ ଦେଖା ପାଇଁ ରିକ୍ୱେଷ୍ଟ କରିଛନ୍ତି ଥ୍ୟାଙ୍କ ୟୁ ଫର୍ ମୁନା ଭାଇ ଆମକୁ ଡାକିକି ଭିଡ଼ିଓ କରିବା ପାଇଁ ଅନୁମତି ଦେଇଛନ୍ତି ଥ୍ୟାଙ୍କ ୟୁ ରୟାଲ ଅନର୍ ଦେଖନ୍ତୁ ଏସବୁ ଷ୍ଟିକରିଂ ଖୋଲା ହେଇଛି ଏଠି ସବୁ ନୂଆ ଡିଜାଇନ୍ ଷ୍ଟିକରିଂ ଲାଗିବ ଏଇଠି ଆମର ଯେଉଁ ନାଁ ଥିଲା ସେ ନାଁରେ ବି ନୂଆ ଲାଗିବ ଏଇଠି ଆମର ଭବିଷ୍ୟତ ଚାଲିଛି ଦଶର କାମ ଭାଇମାନେ ସବୁ ଆମର କରୁଛନ୍ତି ଭଲ ଡିଜାଇନ୍ କରୁଛନ୍ତି ଆପଣ ଚାହିଁଲେ ଆପଣ ନିଜେ ବି କରିପାରିବେ ଆପଣ ଡିଜାଇନ୍ ନୂଆ ଅଛି ଡିଜେର ମୋର ଭାଇ ସବୁ ପ୍ରଭୁ କାମ କରୁଛନ୍ତି ବହୁତ ଜୋରସୋରରେ କାମ ଚଳୁଛି ଜଲ୍ଦି ଆପଣଙ୍କୁ ପ୍ରୋଗ୍ରାମ ଦେଖିବାକୁ ମିଳିବ ରୟାଲୱେଭ୍ର ଆପଣଙ୍କୁ ଡେଟ୍ ମୁଁ କମେଣ୍ଟରେ ପକାଇଦେବି ଆପଣ ଦେଖିଦେବେ କେବେ କ'ଣ ପ୍ରୋଗ୍ରାମ ଅଛି ରୟାଲୱେଭ୍ର ଏପଟ ସାଇଡ଼୍ ଦେଖନ୍ତୁ ଖୋଲି ଦିଆ ହେଇଛି ଏପଟ ସାଇଡ଼୍ ଷ୍ଟିକରିଂ ଲାଗିବ ସବୁ ଏ ଲେଟର୍ ରୟାଲ ୱେଭ୍ ଲେଟର୍ ଚେଞ୍ଜ ବି ହେବ ଦେଖନ୍ତୁ ଏପଟେ ବି କିଛି ଆପଣଙ୍କୁ ଚେଞ୍ଜ ଦେଖିବାକୁ ମିଳିବ ପ୍ରୋଗ୍ରାମ ବେଳେ ଆପଣ ଦେଖିପାରିବେ ଆପଣଙ୍କ ରୟାଲ ୱେଭ୍ ଦେଖିଲେ ବୋର୍ଡ ସାହେବ ଚେଞ୍ଜ କି ମଲ୍ଟି ଡିଜାଇନ୍ କ'ଣ ଗୋଟେ ହେବ ଭଲ ଲେଟର୍ଟେ ସେ କହିଲେ ତ ଯେ ଆମର ଅପରେଟର ମୁନା ଭାଇ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ ସେଟଅପ୍ର ଲାଇଟ୍ ପ୍ରୋଗ୍ରାମ ଆଉ ନିଶ୍ଚୟ ଏଠିକି ଆସିକି ଆପଣଙ୍କ ଗାଡ଼ି ଡିଜାଇନ୍ କରିବା କଥା କରନ୍ତୁ ଆଉ ତାଙ୍କ ଡିଜେ ବି ଅଛି ବହୁତ ଭଲ ସେଟଅପ୍ କରିଛନ୍ତି ବଟ୍ ଆପଣ ସରି ମୁଁ ଆପଣଙ୍କୁ ଦେଖିପାରୁନି ପାଲ ବୁଡ଼ା ହେଇଛି ବୋଲି ତାଙ୍କ ଆଡ୍ରେସ୍ ତାଙ୍କ ଫୋନ୍ ନମ୍ବର ଆପଣଙ୍କୁ ମେନ୍ସନ୍ କରିଦେଇଛନ୍ତି ଆପଣ ଚାହିଁଲେ କଣ୍ଟାକ୍ଟ ବି କରିପାରିବେ ଥ୍ୟାଙ୍କ ୟୁ ଅଲ୍ ଆପଣ ଭିଡ଼ିଓଟି ଦେଖିବାରୁ ବହୁତ ବହୁତ ଧନ୍ୟବାଦ